ବର୍ତ୍ତମାନ ସେନ୍ସିଂ ବ୍ଲକ୍ ବିଷୟରେ ଚାଟ୍ କରିବା। ସେନ୍ସିଂ ବ୍ଲକ୍? ସେମାନେ କ'ଣ ପାଇଁ? ସେନ୍ସିଂ ବ୍ଲକ୍ ଗୁଡ଼ିକ ଆମ ସ୍ପ୍ରାଇଟ୍କୁ ବିଶେଷ ଶକ୍ତି ଦେବା ପରି। ସେମାନେ ଆମ ସ୍ପ୍ରାଇଟ୍ମାନଙ୍କୁ ପ୍ରତିକ୍ରିୟା କରିବା ଏବଂ ସେମାନଙ୍କ ଚାରିପାଖରେ କ'ଣ ଘଟୁଛି ତାହା ଜାଣିବାରେ ସାହାଯ୍ୟ କରନ୍ତି। ସୁପର ପାୱାର! ତାହା ଚମତ୍କାର ଲାଗୁଛି। ସେମାନେ କିପରି କାମ କରନ୍ତି, ତୁମେ ମୋତେ ଦେଖାଇ ପାରିବ କି? ଅବଶ୍ୟ। ଆରମ୍ଭ କରିବା। ଆମର ପ୍ରଥମ ସେନ୍ସିଂ ବ୍ଲକ୍ ହେଉଛି ଏଜ୍ ସ୍ପର୍ଶ କରିବା। ମଞ୍ଚର ଧାର କେଉଁଠାରେ ଅଛି, ଏହା ତୁମର ସ୍ପ୍ରାଇଟ୍କୁ ଏକ ଅନୁଭବ ଦେବା ପରି। ତେବେ ଏହା ସ୍ପ୍ରାଇଟ୍କୁ ମଞ୍ଚରୁ ନ ଯିବାରେ ସାହାଯ୍ୟ କରେ କି? ଠିକ୍। ଏକ ସ୍ପ୍ରାଇଟ୍ ଷ୍ଟେଜ୍ ଧାରକୁ ସ୍ପର୍ଶ କରୁଛି କି ନାହିଁ, ଏହା ଯାଞ୍ଚ କରେ। ତେବେ ଯେତେବେଳେ ସ୍ପ୍ରାଇଟ୍ ଧାରର ଅତି ନିକଟତର ହୁଏ, ଏହାକୁ ସ୍ପର୍ଶ କରାଯାଏ? ହଁ, ଏବଂ ଏହି ବ୍ଲକ୍ ଆମକୁ ସ୍ଥିର କରିବାରେ ସାହାଯ୍ୟ କରେ ଯେତେବେଳେ ଏହା ଷ୍ଟେଜ୍ ଧାରରେ ପହଞ୍ଚେ। ସେନ୍ସିଂ ବ୍ଲକ୍ ଆମ ସ୍ପ୍ରାଇଟ୍ମାନଙ୍କୁ ସେମାନଙ୍କ ଆଖପାଖ ବିଷୟରେ ଅବଗତ କରାଏ, ଯାହା ଆମ ପ୍ରକଳ୍ପଗୁଡ଼ିକୁ ଅଧିକ ପାରସ୍ପରିକ କରିଥାଏ। ଏହା ଆମର ପ୍ରକଳ୍ପଗୁଡ଼ିକୁ ଆହୁରି କୁଲ୍ ଏବଂ ଅଧିକ ବାସ୍ତବ କରିଥାଏ। ଅବଶ୍ୟ। ଏହି ସେନ୍ସିଂ ବ୍ଲକ୍ ଗୁଡ଼ିକ ଆମ ସ୍ପ୍ରାଇଟ୍କୁ ଚତୁଃପାର୍ଶ୍ୱରେ କ'ଣ ଘଟୁଛି ଏବଂ ସେମାନେ କିପରି ପ୍ରତିକ୍ରିୟା କରିବେ ସେ ବିଷୟରେ ସ୍ମାର୍ଟ କରିବ।